କହୁନୁ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରୁ। ଜିଆର୍ଏସ୍ ନିରଞ୍ଜନ ମହାନ୍ତିଙ୍କୁ ହାତ ଗୁଞ୍ଜା ନ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ସରକାରଙ୍କ ତରଫରୁ ଆସିଥିବା ମୋ ବଗିଚା ବିଲ୍ କରୁନଥିବା ଅଭିଯୋଗ ଆସିଛି। ଏମିତିକି ନିଜ ପରିବାରର 7ଟି ଆବାସ ଗୃହ ଏବଂ 5ଟି ରାସନ କାର୍ଡ ମଧ୍ୟ ହାତେଇଥିବା ଜିଆର୍ଏସ୍ଙ୍କ ନାଁରେ ଅଭିଯୋଗ ଆସିଛି। ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲେ ମଧ୍ୟ ଜିଆର୍ଏସ୍ ବାବୁ ଜଣଙ୍କ ଅର୍ଥ ବଳ ଏବଂ ବାହୁବଳରେ ଲୋକଙ୍କୁ ଡରାଇ ଏଭଳି କଳାକୁ ଧଳା କରୁଥିବା ଦେଖିବାକୁ ମିଳିଛି। ଏମିତିକି ଯିଏ ତାଙ୍କ ନାମରେ ଅଭିଯୋଗ କରିବ, ତାକୁ ଲୋକ ଲଗାଇ ମାଡ଼ ମାରିବା, ସେମାନଙ୍କୁ ଘର ମିଳିବ ନାହିଁ ବୋଲି ଧମକ ଦେଉଥିବା ଅଭିଯୋଗ ହୋଇ ଆସୁଛି। ସାର୍, ଆମେ ତ ଖଟିଲେ ଖାଉଛୁ, ଭୋଟ ଦଉଛୁ। ଆମକୁ ଆସିକି ଦେଖିକି କହିକି ଯାଉଛନ୍ତି, ଘର ଖଣ୍ଡେ ଦଉନାହାନ୍ତି। ଆମେ ପାଲ ପକେଇକି ରହିଛୁ। ଏଇଭଳିଆ ଅବସ୍ଥାରେ ଆମେ ରହୁଛୁ। ଆମେ କ'ଣ ସରକାରକୁ ଭୋଟ ଦଉନୁ? ଆମର କ'ଣ କୋଉଥିପାଇଁ ଦଉନାହାନ୍ତି? ମୋ ଶାଶୁ ଶ୍ୱଶୁର ମଲେ, ସିଏ ବି ଘର ପାଇଲେନି। ଆମେ ବି ଆମ ଅମଳ କଟିଗଲା, ଆମେ ବି ଖଣ୍ଡେ ଘର ପାଉନୁ। ପାଲ ପକେଇକି ବାତ୍ୟା ପବନ ଆସିଲା ବେଳକୁ ପାଲ ପକେଇ ରହୁଛୁ, ନହେଲେ ଅଥଚ କାହା ଘର ଦ୍ୱାର ଯାଇକି ରହୁଛୁ। କ'ଣ କରିବୁ, କଷ୍ଟ ମଷ୍ଟ ଚଳିବାକୁ ପଡୁଛି। ବାତ୍ୟା ହେଲେ ସ୍କୁଲ ପଳେଇ ଯାଉଛୁ ଛୁଆ ପିଲାଙ୍କୁ ଧରିକି, ହଇରାଣ ହଉଛୁ ସେଠି। 2-4 ଦିନ ରହିମୁ, ସେ କିଏ ରାନ୍ଧିକି ଦବ ଖାଇମୁ। ଏ ରାସନ, ନବୀନ ପଟ୍ଟନାୟକ ସରକାର ଥିଲା ଭିତରେ ବି ରାସନ କାର୍ଡ ଆମର ହେଇପାରୁ, ମୁଖ୍ୟମନ୍ତ୍ରୀ ଦାୟୀ କରିମୁ। ନବୀନ ପଟ୍ଟନାୟକ ଥିଲା ଭିତରେ ସିଏ ଦଉଛନ୍ତି, ଲୋକ ପାଉଛନ୍ତି କାଇଁ? ଆମ କତିରେ, ଗରିବ ଲୋକଙ୍କ କତିରେ ପହଞ୍ଚିଲା କି ନାହିଁ, ସେ କଥା ସେ ବୁଝିଲେ ନାହିଁ ତ କାଇଁ? ମୁଁ ତ ୟା ଆଗରୁ ସରପଞ୍ଚ ନଥିଲି। ମୁଁ ମାର୍ଚ୍ଚ ମାସ 11 ତାରିଖ ଦିନ ସରପଞ୍ଚ ଚାର୍ଜ ନେଲି। ୟା ପୂର୍ବରୁ ଜିଆର୍ଏସ୍ ଦାୟିତ୍ୱରେ ଥିଲା ପ୍ରଧାନମନ୍ତ୍ରୀ ଆବାସ। ଜିଆର୍ଏସ୍ ବିଡ଼ିଓ, ସେତେବେଳେ ମନୋଜ ପାତ୍ର ବିଡ଼ିଓ ଥିଲାବେଳେ ଜିଆର୍ଏସ୍ ମାନଙ୍କୁ ବିଲ୍ ପାୱାର ଦେଇଯାଇଥିଲେ। ସେ ସେଇଦିନ ଠାରୁ ବିଲ୍ କରୁଛନ୍ତି। ଇନ୍ଦିରା ଆବାସର ଫଟୋ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ହେବେ ଫଟୋ ଉଠେଇକି ତାଙ୍କର ବିଲ୍ ଫିଲ୍ କରିବା ଦାୟିତ୍ୱ ତାଙ୍କର, ସିଏ କରୁଥିଲେ। ମୁଁ ଏଇ ଦେଢ଼ ମାସ ହେବ ସରପଞ୍ଚ ଚାର୍ଜ ନେଇଛି ଆଉ କ'ଣ। ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ବାବଦର ସେ ତାର ଜିଆର୍ଏସ୍ ବୁଝୁଥିଲା ଆଉ